नमस्कार बंधुगण, मो श्रेया नहीं आसछि आपनମାନଙ୍କ ପାଇଁ ଆଉ ଏକ କବିତା। ଆଉ ଆଜି କବିତାର ଶୀର୍ଷକ ହେଉଛି ଅଭିଶପ୍ତ କିଏ। ଚାଲନ୍ତୁ ଶୁଣିବା। ଅଭିଶପ୍ତ କିଏ, ତୁମେ ନା ମୁଁ? ଆଖି ଆଗରେ ଦେଖେ ହେଲେ ମୁଁ ଛୁଇଁ ପାରେନା। ସତେ ଯେମିତିକି ତୁମେ ସେ ଦୂରଦେଶର ଜହ୍ନ। ମନେ ହୁଏ ଟିକେ ତୋଳି ଧରନ୍ତି କି କୋଳରେ, ଥରେ ନୁହେଁ କି ଦୁଇଥର ନୁହେଁ କି ତିନିଥର ନୁହେଁ, ବାରମ୍ବାର ବାରମ୍ବାର ମୋ ମନ ଭାଙ୍ଗେ। କିଏ କୁହେ ଆଜି ତ ଅମାବାସ୍ୟା, ସେ ତ ଆସିବନି। କିନ୍ତୁ କିନ୍ତୁ ମୁଁ ତା ଅପେକ୍ଷାରେ ଝରକା ସେପଟେ କାହିଁ କେତେ ଦୂର ଆଖି ପାଏ ନାହିଁ। ଆଖି ଥକିଯାଏ, ବୁଝିଯାଏ, ହେଲେ ଏ ଅବୁଝ ମନ ବୁଝେନି। ଆଉ କିଏ କୁହେ ସେ ସୁନ୍ଦରୀ କିନ୍ତୁ କଳଙ୍କିନୀ, ହେଲେ ମୁଁ ତା କଳଙ୍କିତ ଅଧ୍ୟାୟରେ ତା ପାଇଁ ଛଟପଟ ହୁଏ। ବିରହ ସାଜିଯାଏ, ଆଖି ଭରି ଦେଖି ହୁଏନି କି ମନ ଖୋଲି କଥା ହେଇ ହୁଏନି। ନା ତାକୁ ପାଇବାର ଟିକେ ଅଛି ଆଶା, ନା ତାକୁ ହରେଇବାର କଷ୍ଟ। କିନ୍ତୁ ଏକ ଅବ୍ୟକ୍ତ ଯନ୍ତ୍ରଣା, କାହାକୁ କିଛି କହି ହୁଏନି କି ତୁମେ ବୁଝିପାରନି। ତୁମ ପାଇଁ ତ ବହୁତ ତାରା, କିନ୍ତୁ ମୁଁ ତାରା ନୁହେଁ କି ତୁମେ ମୋର ନୁହଁ। ହେଲେ ପୁରା ଦିନ ରାତି ସବୁଦିନ ନୀତି ପ୍ରତିଦିନ ତୁମର ମୁଁ ଆଉ ମୋର ତୁମେ। ମୋ ଅବାସ୍ତବିକ ଦୁନିଆରେ ତୁମେ ଆଉ କାହାର। ହେଲେ ଅଫସୋସ ନାହିଁ ମୋର, କି ଦୁଃଖ ବି ନାହିଁ। କିନ୍ତୁ ତୁମେ ଯେ ପ୍ରାସାଦ ଏକ ଲୁହର, କହିପାରୁନଥିବା ଦୁଃଖର, ମୁକ୍ତ ହୋଇପାରୁନଥିବା ଏକ ମୂଲ୍ୟହୀନ ବନ୍ଧନର, ସହିପାରୁନଥିବା କଷ୍ଟର ଆତ୍ମକାହାଣୀ ଏକ ପଥରର, ଡେଣା କଟି ଯାଇଥିବା ଏକ ପରୀର। ହେଲେ ନା ମୁଁ ଔଷଧ ସାଜି ପାରୁଛି, ନା ମୁଁ ତୁମ ଘାର ଉପଶମ, ନା ତୁମ ସାଥୀ ହୋଇପାରୁଛି, ନା ତୁମ ମୁଣ୍ଡ ଟିକେ ମୁଁ ଆଉଁସି ପାରୁଛି। ହେଲେ ଥରୁଟିଏ ମୁଁ ଅନୁମତି ଆଶା କରୁଛି ହେବା ପାଇଁ। ମୁଁ ତୁମ ଦେବଦୂତ, ଯୁଗ ଯୁଗରୁ ମୁଁ ଅପେକ୍ଷାରତ। ନା ତୁମେ ଯୋଗ୍ୟ ନୁହଁ, ନା ତୁମେ ଯୋଗ୍ୟ ନୁହେଁ ଦୁଃଖ, ଲୁହ, କଷ୍ଟ, ବେଦନା ଆଦିର। ତୁମ ଜୀବନ ଶବ୍ଦକୋଷରେ ନାହିଁ ଏସବୁ। ଅଦ୍ୱିତୀୟ ତୁମେ, ସବୁଦିନ ପାଇଁ, ମୋ ପାଇଁ। ଅଭିଶାପର ବି ତୁମେ ଯୋଗ୍ୟ ନୁହଁ। ନା ମୁଁ ତୁମ ପାଇଁ, ନା ତୁମେ ମୋ ପାଇଁ। ନା ମୁଁ ଅଭିଶପ୍ତ, ନା ତୁମେ ଅଭିଶପ୍ତ। ଏଠି କିଏ ଅଭିଶପ୍ତ? ଏଠି କିଏ ଅଭିଶପ୍ତ? ଏଠି ଅଭିଶପ୍ତ କିଏ?